ଶିଶୁମାନଙ୍କର ସୃଜନଶୀଳତାର ପରିପ୍ରକାଶ ହେଉଛି ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ। ପିଲାମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭାକୁ ବିକଶିତ ଏହାଦ୍ୱାରା ହୋଇପାରିଥାଏ। ପିଲାମାନେ ଆଗକୁ ଭବିଷ୍ୟତରେ ଜଣେ ଭଲ ଗାୟକ, ଚିତ୍ରକର, ନେତା, ଅଭିନେତା, ଶିକ୍ଷକ, ଅଧ୍ୟାପକ, ରାଜନୀତିଜ୍ଞ ଓ ଡାକ୍ତର ନହେବ କିଏ ବା ଅବଜ୍ଞା କରିବେ। ଆଜି ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ହେସେଲପାଟା SST ବାଳିକା ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ ରଚନା, ଚିତ୍ରାଙ୍କନ, କୁଇଜ୍, ଗୀତ, ହସ୍ତଲିଖନ, ଗଠନାତ୍ମକ ଲେଖା ଓ ଇଲୋକୁସନ୍ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଜାମଦା ବ୍ଲକର ମୋଟ 111 ବିଦ୍ୟାଳୟରୁ ସମୁଦାୟ 400 ଜଣ ପ୍ରତିଯୋଗୀ ଆସିଥିଲେ। ଏଥିରୁ କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ମହୋତ୍ସବ କାର୍ଯ୍ୟକ୍ରମକୁ ଜାମଦା ବିଇଓ ଶ୍ରୀଯୁକ୍ତ ସଦାନନ୍ଦ ମହାନ୍ତ ଆନୁଷ୍ଠାନିକ ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ସମୟରେ ମୁଖ୍ୟ ଅତିଥି ଭାବେ ଜାମଦା ବିଡ଼ିଓ ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା ଓ ସମ୍ମାନିତ ଅତିଥି ରୂପେ ଜାମଦା ବିଇଓ ଶ୍ରୀଯୁକ୍ତ ସଦାନନ୍ଦ ମହାନ୍ତ ଯୋଗ ଦେଇଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଜାମଦା ବ୍ଲକର ବିଇଓ ପ୍ରତାପ ଚନ୍ଦ୍ର ନାୟକ, ଅଭିରାମ ନାୟକ, ଦମୟନ୍ତୀ ସାହୁ ଓ ସମସ୍ତ CRCC ଉପସ୍ଥିତ ଥିଲେ। ଉକ୍ତ ପ୍ରତିଯୋଗିତାରେ ମଞ୍ଚ ପରିଚାଳନାରେ CRCC ବାବୁଲୁ ମହାନ୍ତ, CRCC ନିରଞ୍ଜନ ଗୋପ ଓ ପ୍ରମନ କୁମାର ଶତପଥୀ, ସାଂସ୍କୃତିକ କାର୍ଯ୍ୟକ୍ରମରେ ରମାକାନ୍ତ ହାଁସଦା, ଭୀମଚରଣ ମାଣ୍ଡି, ଶିବଚରଣ ନାୟକ, ଦୟାନିଧି ପିଙ୍ଗୁଆ, ବିନ୍ଦୁଲତା ମହାନ୍ତ ଓ ବ୍ଲକ ସ୍ତରୀୟ ମିଲେଟ୍ରେ ହରିହର ପାତ୍ର, ଦୁଲାରୀ ମୁର୍ମୁ, ରାଜଲୀନା ବେହେରା, ଅନନ୍ତ ସାହୁ, ଦୟାନିଧି ପିଙ୍ଗୁଆ ଓ ଗିରିଧର ମହାନ୍ତ ତଥା ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାଗଣ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ୍ TV।